ଇଜ୍ଜତ ନେଇଗଲା ଜୁଆ ଖେଳ। ଜୁଆ ଖେଳରେ ଟଙ୍କା ସମ୍ପତ୍ତି ହାରିଯିବା ପରେ ସ୍ତ୍ରୀକୁ ବାଜି ଲଗାଇଦେଲେ ଶୈତାନ ସ୍ୱାମୀ। ଜୁଆରୀ ସାଥୀମାନେ କଲେ ଗଣଦୁଷ୍କର୍ମ। ମଦ ଏବଂ ଜୁଆ ନିଶାରେ ଥରେ ପଡ଼ିଲେ ସେଥିରୁ ବାହାରିବା କାଠିକର ପାଠ ହୋଇଥାଏ। ପ୍ରତିଦିନ ଆପଣ ଏମିତି ଖବର ସବୁବେଳେ ଶୁଣି ଆସୁଥିବେ। ତେବେ ଏବେ ଯେଉଁ ଖବର ଆପଣ ଶୁଣିବେ, ତାହା ଆପଣଙ୍କୁ ଥରେ ଚିନ୍ତା କରିବା ପାଇଁ ବାଧ୍ୟ କରିଦେବ, ସେଥିରେ କୌଣସି ସନ୍ଦେହ ନାହିଁ। ଉତ୍ତରପ୍ରଦେଶର ଜୌନପୁରରେ ଏହି ଘଟଣା। ଜୁଆରୀ ସ୍ୱାମୀ ଖେଳର ସବୁକିଛି ହାରିଯିବା ପରେ ନିଜର ଅମୂଲ୍ୟ ସମ୍ପଦ ପତ୍ନୀକୁ ମଧ୍ୟ ଖେଳରେ ଲଗାଇ ଦେଇଥିଲେ ଏବଂ ଦୁର୍ଭାଗ୍ୟବଶତଃ ହାରିଯାଇଥିଲେ। ଏହାପରେ ସ୍ୱାମୀର ଜୁଆରୀ ସାଙ୍ଗମାନେ ମହିଳାଙ୍କୁ ଘରୁ ଘୋଷାଡ଼ି ଆଣି ଜଣେ ପରେ ଜଣେ ଗଣଦୁଷ୍କର୍ମ କଲେ। ପୀଡ଼ିତା ମହିଳା ନ୍ୟାୟ ଆଶାରେ ପୋଲିସ ଫାଣ୍ଡିରେ କବାଟ ବାଡ଼େଇଲେ, କିନ୍ତୁ ତାଙ୍କ ଯନ୍ତ୍ରଣା ଆଇନର ରକ୍ଷକ କାନରେ ବି ପଡ଼ିଲା ନାହିଁ। ବାଧ୍ୟ ହୋଇ ପୀଡ଼ିତା ଅଦାଲତରେ ଦ୍ୱାରସ୍ଥ ହେବାରୁ ଖବର ସାମ୍ନାକୁ ଆସିଥିଲା। କୋର୍ଟ ଏହି ମାମଲାକୁ ଗମ୍ଭୀରତାର ସହ ନେଇ ପୋଲିସକୁ ଗଣଦୁଷ୍କର୍ମ କେସ୍ କରିବାକୁ ଆଦେଶ ଦେଲେ। ଏହି ସମ୍ପୂର୍ଣ୍ଣ ମାମଲା ହୋଇଛି ଜଫରବାଦ ଥାନାରେ। ପୀଡ଼ିତ ମହିଳାଙ୍କ ସ୍ୱାମୀ ଜୁଆ ଖେଳରେ ସମୟ ନଷ୍ଟ କରୁଥିଲେ। ଥରେ ଟଙ୍କା ଶେଷ ହେବାରୁ ସେ ନିଜ ସ୍ତ୍ରୀକୁ ଖେଳରେ ଲଗାଇ ଦେଇଥିଲେ। ଖେଳ ହାରିଯିବା ପରେ ସ୍ୱାମୀର ସାଙ୍ଗମାନେ ମହିଳାଙ୍କ ସହ ଖରାପ ବ୍ୟବହାର ଦେଖାଉଥିଲେ। ମହିଳା ଜଣକ ଏହାକୁ ସହ୍ୟ ନ କରିପାରି ଜୁଆରୀମାନଙ୍କ ବାହାରୁ କବାଟ ଦେଇ ଘରେ ବସିଥିଲେ। କିନ୍ତୁ ସେତିକିରେ କଥା ରହିନଥିଲା। ଉତ୍ତ୍ୟକ୍ତ ଅପରାଧୀ କବାଟ ଭାଙ୍ଗି ମହିଳାଙ୍କୁ ଘରୁ ଭିଡ଼ି ଆଣି ସ୍ୱାମୀଙ୍କ ଆଗରେ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଯେତେବେଳେ ଏନେଇ ଥାନାକୁ ଗଲେ, ପୋଲିସ ବାବୁ ତାଙ୍କୁ ଏତଲା ନେବାକୁ ମନା କରିଦେଇଥିଲେ। ମାନସିକ ଚାପରେ ଶିକାର ହୋଇ ମହିଳା ଜଣ ନିଜେ ବାପଘରେ ଦିନ କାଟୁଥିଲେ। ପରିବାର ଲୋକଙ୍କ ସହଯୋଗରେ ସେ କୋର୍ଟରେ ଆପିଲ୍ କରିଥିଲେ।